କୃଷ୍ଣ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ତ ପ୍ରଥମ ଭିଡ଼ିଓରେ ମୁଁ ସକାଳୁ ଉଠି କ'ଣ କ'ଣ କଲି, କେମିତି ପୂଜା କରିଥିଲି, ସବୁକିଛି ଆପଣଙ୍କୁ ଦେଖାଇ ସାରିଛି। ଏବେ ଯେ ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବ ଆଜି ତୃତୀୟ ପାଳିରେ, ତାହା ହେଉଛି ଦହି ପଖାଳ, ମୂଳା ଭଜା, ବାଇଗଣ ଭଜା, କଦଳୀ ଭଜା, ଶାଗ, ସାରୁ, ଖମ୍ବ ଆଳୁ, ଏଇସବୁ ତାଙ୍କର ତୃତୀୟ ପାଳିରେ ଆମର ଲାଗେ। ସେସବୁ କେମିତି କଲି, ତାହା ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଆମ ଠାକୁର ସବୁ। ହଉ ତେବେ ଏବେ ଚାଲନ୍ତୁ, ଠାକୁରାଣୀଙ୍କର ପ୍ରସାଦ ତିଆରି କରିବା। ତ ଦହି ପଖାଳ କରିବି, ତେଣୁ ମୁଁ ପ୍ରଥମେ ଭାତ କରିସାରିଛି, ଅରୁଆ ଭାତ। ତ ଠାକୁରାଣୀଙ୍କ ପାଇଁ ହେବ ମୂଳା ଭଜା, କଦଳୀ ଭଜା, ଆଳୁ, ସାରୁ ଏବଂ ଖମ୍ବ ଆଳୁ ପଡ଼ିକି ଶାଗ ତରକାରୀ ହେବ, ବାଇଗଣ ଭଜା। ଏଠି ରଖିଛି ମୁଁ ଶାଗ କାଟି। ଆସନ୍ତୁ, ତାପରେ ଗୋଟେ ଗୋଟେ ତାଙ୍କର ଖାଦ୍ୟ ତିଆରି କରିବା, ତାଙ୍କ ପ୍ରସାଦ। ଏବେ କରେଇରେ ଘିଅ ପକାଇବି। ଆପଣମାନଙ୍କୁ ତ ମୁଁ ସବୁବେଳେ ସବୁ ଭିଡ଼ିଓରେ କହିଛି, ମୁଁ ଆମ ଗାଁ ଘରେ ତିଆରି ଦେଶୀ ଘିଅରେ ହିଁ ସବୁ ତରକାରୀ କରିଥାଏ। ଏ ଘିଅଟି ମେଲ୍ଟ ହେଇଗଲା ପରେ ଗୋଟେ ଗୋଟେ ବାଇଗଣ ପକାଇବି। ଏବେ ଦେଖୁଥିବେ, ବାଇଗଣକୁ ମୁଁ ପକାଇ ଦେଇଛି। ତ ବାଇଗଣ ହେଇସାରିଲେ ତାକୁ କାଢ଼ି ନେବି ପାତ୍ରକୁ। ଏବେ ମୁଁ ଭାଜିବି କଦଳୀ। ଏବେ ମୁଁ ମୂଳା ଭାଜିବି। ଏବେ ସବୁ ଭଜା ହେଇସାରିଲା, ଏବେ ଶାଗ କରିବା। ହାଲକା ପାଣି ଦେବା। ପାଣି ଗରମ କରିକି ଯେଉଁ କଟା ହେଇଥିବା ବାଇଗଣ, ସାରୁ, ଖମ୍ବ ଆଳୁ, ଆଳୁ ସବୁକୁ ସିଝେଇ ନେବା। ତାପରେ ଶାଗ ପକାଇବା ଏବଂ ଫୁଟଣ ଘିଅ ଦେଇ ଛୁଙ୍କି ନେବା। ଏଠି ପାଣି ଗରମ ଏଥିପାଇଁ କଲି ଯେ ବାଇଗଣ ମାନେ ଥଣ୍ଡା ପାଣିରେ ପକାଇଦେଲେ ତାଙ୍କ ବାଇଗଣଟା କେମିତି ହେଇଯିବ। ତେଣୁ ପାଣି ଗରମ କରି ପରିବା ସହିତ ଯେ ପଡ଼ିଛି ସବୁ ଏଠି ପକାଇବା। ଏଟାକୁ କୁହନ୍ତି ଅନ୍ନପୂର୍ଣ୍ଣା ପତ୍ର। ଆପଣଙ୍କ ବାଡ଼ି ବଗିଚାରେ ବି ଥାଇପାରେ। ତ ଆପଣ ଯେତେବେଳେ ଭାତ ରାନ୍ଧୁଥିବେ, ଅରୁଆ ଭାତ ହଉ, ଉଷୁନା ଯିଏ ଭାତ ହଉ, ଏ ଅନ୍ନପୂର୍ଣ୍ଣା ପତ୍ରଟି ପକାଇଦେଲେ ତା'ର ବାସ୍ନା ବହୁତ ସୁନ୍ଦର ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଭାତ। ତ ଏହା ମୁଁ ଆଜି ଲକ୍ଷ୍ମୀଙ୍କ ଯେ ଦହି ପଖାଳ କରିଥିଲି, ତ ଭାତ ରାନ୍ଧିଲା ବେଳେ ମୁଁ ଅନ୍ନପୂର୍ଣ୍ଣା ପତ୍ରଟି ପକାଇଦେବି। ଏବେ ଠାକୁରାଣୀଙ୍କ ଯେ ମୁଁ ଦହି ପଖାଳ ତିଆରି କରିବି, ତ ସେଥିରେ ମୁଁ ପକାଇବି ଆମ୍ବ ଅଦା, ଲେମ୍ବୁ ପତ୍ର, ଗୋଲମରିଚକୁ ଛେଞ୍ଚିଛି ଏବଂ ଇଏ ଖାଲି ଅଦା, ଏସବୁ ପକାଇବି। ତା ସହିତ ଦହି ପକାଇକି ତାକୁ ମୁଁ ଠାକୁରାଣୀଙ୍କ ପାଇଁ ମୁଁ ଦହି ପଖାଳ ତିଆରି କରିବି। ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଠାକୁରାଣୀଙ୍କ ପାଇଁ ଦହି କିପରି ଭାବରେ ମୁଁ ଜମେଇଥିଲି, ଆପଣ ଦେଖନ୍ତୁ, କେଡ଼େ ବଢ଼ିଆ ବସିଯାଇଛି। ଏଇ ଶାଗକୁ କେବଳ ଫୁଟଣ ଦେଇ ଛୁଙ୍କିବି। ଏଥିରେ ଲଙ୍କା ପଡ଼େନି, କାହିଁକି ଲକ୍ଷ୍ମୀ ଲଙ୍କା ଖାଆନ୍ତିନି। ଏବେ ସବୁ ଠାକୁର ଠାକୁରାଣୀଙ୍କ ପାଖରେ ମୁଁ ଭୋଗ ସଜେଇ ରଖିଦେଇଛି, ଦେଖିପାରୁଥିବେ। ଆମର ତ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗେ ନା, ଯାହା ହୋଇଥିବ। ଏଇଟା ହେଉଛି ଲକ୍ଷ୍ମୀଙ୍କର ପାଣି, ପାଣି ପିଇବା ପାଇଁ ଦିଆ ଦେଇଛି ପାଣି ପିଇବା ପାଇଁ। ତାପରେ ତାଙ୍କର ଦହି ପଖାଳ ଏବଂ ତାଙ୍କର ସବୁ ପ୍ରକାର ତରକାରୀ। ତାପରେ ଏଇଟା ହେଉଛି ହାତୀ ଅଛନ୍ତି, ତାଙ୍କ ପାଇଁ, ତାଙ୍କ ପାଖରେ ଭୋଗ ଲାଗିବ। ଏଇଟା ହେଉଛି ଗଣେଶଙ୍କ ପାଖରେ ଭୋଗ ଲାଗିବ। ଏବେ ମୁଁ ଭୋଗ ଲଗେଇବି। ଭୋଗ ଲଗେଇ ସାରି ଦେଖେଇବି। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ସବୁ ଠାକୁର ଠାକୁରାଣୀଙ୍କ ପାଖରେ ଭୋଗ ଲଗେଇ ସାରିଲି। ଏବେ ତାଙ୍କୁ ଧୂପ ଦୀପ ଦେଇ ବନ୍ଦାପନା କରିବି ଏବଂ ପୂଜାକୁ ସମାପ୍ତ କରିବି। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଅତ୍ୟଧିକ ମାତ୍ରାରେ। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କଲେ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ ଓ ଆପଣମାନେ ଦେଖିପାରିବେ। ଧନ୍ୟବାଦ ଆପଣଙ୍କର ଏତେ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖିଥିବା ପାଇଁ।